କିଏ ବେ ତୁ ବେ ତୁ ଶଳା କେତେ ଦିନଠୁ ରହିଲୁଣି ବେ? ଏ ଘରେ ମୁଁ 6 ମାସ ହେଲା ରହୁଛୁ। କିସ 6 ମାସ ହେଇଗଲାଣି? ତୋ ମାକୁ ଭାଇ ସବୁ ଘର ମା ଉପରୁ ଗାଳି ଦେନି। ହଉ ଠିକ ଅଛି ସାଇଡ କେ ତ ଚଲ ଶଳା ବେ ତୋର 6 ମାସକୁ ଏଠି 12,000 ଟଙ୍କା ହେଲାଣି, 2,000 ଟଙ୍କା ଲେଖା ହେଲାଣି। କେ ଦିନ ଦବୁ କ? ଦେଖିକି ଆଡଜଷ୍ଟ କରିକି ଦେଇଦେମି। ବେ ତତେ ଭୋକ ଲାଗିଲାନି ନା? ମତେ ଭୋକ ଲାଗିଛି। ରୁଟି ବନେଇ ଆସେ? ନା ମୁଁ ତରକାରୀ ବନା ଶିଖିଛି। क्या ये क्या बक रहे हो मादरचोद? ହଉ ଛାଡ, ତୁ ତରକାରୀ ବନେଇ ଦେ, ମୁଁ ରୁଟି ବନେଇ ଦେମି ହେଲା। ଆଉ ତୁ ଘରର କାମ ଯେତିକି କାମ ସବୁ ତୁ କରିବୁ। ଶଳା ଫ୍ରିରେ ରହିବ ନା ଘରେ।